ବାଡ ଖାଉଛି ଫସଲ। ଖୋଦ ତହସିଲଦାରଙ୍କ ନାଁରେ ଜମି କେଳେଙ୍କାରୀ ଅଭିଯୋଗ। ଏକର ଏକର ଜଙ୍ଗଲ ଜମି ହରଣଚାଲ। ରାଉରକେଲାର ପୂର୍ବତନ ତହସିଲଦାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଇଏ ହେଉଛନ୍ତି ରାଉରକେଲାର ସେହି କରିତକର୍ମା ତହସିଲଦାର ମାନସରଞ୍ଜନ ସାହୁ, ଯିଏ କଳାକୁ ଧଳା, ଧଳାକୁ କଳା କରିପାରନ୍ତି। ୟୁପିଏସ୍ସିରେ କୃତକାର୍ଯ୍ୟ ହେବା ପରେ ଚାକିରି ଛାଡ଼ିଥିଲେ, କିନ୍ତୁ ତା ପୂର୍ବରୁ ଯାହା କରିଛନ୍ତି ପୁରା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ବ୍ୟବସାୟୀଙ୍କ ହାତକୁ ଟେକି ଦେଇଛନ୍ତି ମୂଲ୍ୟବାନ ଜଙ୍ଗଲ ଜମି। ଏସ୍ପି ଅଫିସ ସାମ୍ନାରେ ଥିବା 95 ଡିସିମିଲ୍ ସରକାରୀ ଜଙ୍ଗଲ ଜମିକୁ ଅଣଓଡିଆ ବ୍ୟବସାୟୀଙ୍କୁ ଦେଇଛନ୍ତି ସରକାର। ରାଉରକେଲା ଓକିଲ ସଂଘର ହସ୍ତକ୍ଷେପ ପରେ ତଦନ୍ତ ଆରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ଏବେ ଇନକ୍ୱାରିଟା ମୁଁ ଷ୍ଟାର୍ଟ କରିଛି, ତେଣୁ ଇଟ୍ ୱିଲ୍ ଟେକ୍ ଟାଇମ୍। ଏଡିସନାଲ କମିଶନରରୁ ଅର୍ଡର ଆସିଥିଲା, ତା ପୂର୍ବରୁ ସେ ହାଇକୋର୍ଟରୁ କିଛି ଅର୍ଡର ମେନ୍ସନ୍ ଅଛି, ତେଣୁ ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ ଷ୍ଟଡି ନ କଲା ପର୍ଯ୍ୟନ୍ତ କୌଣସି କନକ୍ଲୁଜନ୍ ଆମେ କହିପାରିବୁ ନାହିଁ। କିନ୍ତୁ ଇନକ୍ୱାରି କରାଯିବ, ଆଉ ଇନକ୍ୱାରି କରିକିରି ଯାହା ସତ ସେଟା ବାହାର କରାଯିବ। ଏଭଳିଆ ଯାହା ବି ଏଲିଗେସନ୍ସ ଆମ ପାଖକୁ ଆସିଛି, ଆମେ ତାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିକିରି ଯାହା ପଦକ୍ଷେପ ନେବା କଥା ସେଟା ଆମେ ପଦକ୍ଷେପ ନେଉଛୁ, ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଦିନ ତଳେ ପାନପୋ ଶବ ବ୍ୟବଚ୍ଛେଦ ଗୃହ ସହ 2 ଏକର 72 ଡିସିମିଲ୍ ଜାଗାକୁ ମୋଟା ଅଙ୍କର ଟଙ୍କା ନେଇ ଜଣେ ଅବସରପ୍ରାପ୍ତ ଅମିନଙ୍କ ସ୍ତ୍ରୀଙ୍କ ନାଁରେ ପଟ୍ଟା କରିଦେବା ଘଟଣାର ତଦନ୍ତ ସରିନି। ପୁଣି ସାମ୍ନାକୁ ଆସିଛି ଆଉ ଏକ ଜମି କେଳେଙ୍କାରୀ। ଯେଉଁ 95 ଡିସିମିଲ୍ ଜମି ହରଣଚାଲ ହୋଇଛି ତାର ସରକାରୀ ମୂଲ୍ୟ 150 କୋଟିରୁ ଅଧିକ ବୋଲି ଜଣାପଡ଼ିଛି। ଜମି ହାତେଇଥିବା ଦୁଇ ବ୍ୟବସାୟୀ ହେଲେ ଗୌରୀ ଶଙ୍କର ଅଗ୍ରବାଲ ଏବଂ ହରି ଶଙ୍କର ଅଗ୍ରବାଲ। ଏସ୍ପି ଅଫିସ ସାମ୍ନା ତପସ୍ୱିନୀ ମାର୍କେଟ କମ୍ପ୍ଲେକ୍ସର ଠିକ୍ ସାମ୍ନାରେ ମୁଖ୍ୟ ମାର୍ଗକୁ ଲାଗି ରହିଛି 95 ଡିସିମିଲ୍ ସରକାରୀ ଜଙ୍ଗଲ ଜମି। କିଛି ବର୍ଷ ପୂର୍ବେ ଏହାକୁ ଜବରଦଖଲ କରି ଗଢ଼ି ଉଠିଛି ଗାଙ୍ଗପୁର ହାଉସ, ଯାହାର ପଟ୍ଟା ପାଇଁ 2014ରେ ସମ୍ବଲପୁର ଜଏଣ୍ଟ କମିଶନରଙ୍କ ପାଖରେ ଫାଇଲ ହୋଇଥିଲା ଏକ ଆର୍ପି କେସ୍। କିନ୍ତୁ 2020ରେ ନୂଆ କରି ତହସିଲଦାର ହୋଇ ଆସିବା ପରେ ଏହି ଜଙ୍ଗଲ ଜମିକୁ ଟେକିଦେବାରେ ସଫଳ ହୋଇଛନ୍ତି ମାନସ ରଞ୍ଜନ। ଦୁର୍ଭାଗ୍ୟର କଥା, ଜିଲ୍ଲାପାଳ ବି ଦେଇଛନ୍ତି ଏନ୍ଓସି। ଏଟା ସାବିକରେ ମାନେ ବିଫୋର ସେଟଲମେଣ୍ଟ ଜଙ୍ଗଲ କିସମ ଜମି ଥିଲା, ଏମାନେ ଦୀର୍ଘ ଦିନ ଧରି ରହିଥିଲେ, ତାପରେ ଏମାନେ ଗୋଟେ ଆର୍ପି କେସ୍ କରି ସମ୍ବଲପୁର ଆଡିସନାଲ କମିଶନର ଅର୍ଡର କରି ଆଣିଲେ ଯେ ଫିଲ୍ଡ ଆସି ଏମାନେ ଅର୍ଡର କଲା ଯେ ଫିଲ୍ଡ ପୋଜିସନ ଦେଖିକିରି ତମେ ଆର୍ଓଆର୍ କରେକ୍ସନ କର ବୋଲି ଦେଲେ। ଫିଲ୍ଡ ପୋଜିସନ ତହସିଲଦାର ପକାଇ କୌଣସି 2014ରୁ ହେଲାଣି, କୌଣସି ତହସିଲଦାରକୁ ହାତ ମାରିନଥିଲେ। ସବସିକ୍ୱେଣ୍ଟଲି ଏଇ ଯେଉଁ ମାନସ ରଞ୍ଜନ ସାହୁ ଆସିଲା ତହସିଲଦାର ହେଇ, ସିଏ ଆର୍ଆଇକୁ ଡାଇରେକ୍ସନ୍ ଦେଲା ଯେ ଆର୍ଆଇକୁ ତହସିଲ ଡାଇରେକ୍ସନ୍ ଦେଲା ଯେ ତମେ ଭେରିଫାଏ କରିକି ମୋତେ ଦିଅ କହିକିରି। ସେ ଯାଇକି ଭେରିଫାଏ କରିକି ଯେଉଁଟା ସାବିକରେ ଜଙ୍ଗଲ କିସମ ଥିଲା, ହାଲରେ ଘର ଘର କିସମ ଏସବୁ ଲେଖିକି ଦେଲା। ତା ସତ୍ୟ ମଧ୍ୟ ଯେହେତୁ ସରକାରୀ ଲ୍ୟାଣ୍ଡ ଅଛି, ତା ସତ୍ୟ ନ ମାନି ଆଇନକୁ ଉଲ୍ଲଙ୍ଘନ କରି ସେ ତା ନାଁରେ ପଟ୍ଟା କରିଦେଇଛି। ଆଉ ଆଜି ଆମେ ସେ ଇନକ୍ୱାରି ପାଖକୁ ଆସିଲା ବେଳେ ଦେଖିଲୁ ଯେ ସେ ଫାଇଲ୍ରେ କ'ଣ 3-4 ପେଜ୍ ମିଳୁନାହିଁ ବୋଲି ତହସିଲଦାର ଆସିଥିଲେ। ବର୍ତ୍ତମାନ ଯେ ତହସିଲଦାର ଚାର୍ଜରେ ଅଛନ୍ତି ସିଦ୍ଧ ମହନ୍ତ ବାବୁ, ତେଣୁ ଏହା ଗୋଟେ ଏଇଠୁ ସମ୍ପୂର୍ଣ୍ଣରେ ଏଠି ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି। କାରଣ ଗୋଟେ ଇନକ୍ୱାରି ବେଳେ ଯଦି କୁହାଯିବ 3-4 ଫର୍ଦର୍ ନାହିଁ, ଆମେ ତାକୁ ଖୋଜିକି ବାହାର କରିବୁ, ତା ଅର୍ଥ ହେଲା କ'ଣ? ଏଠି ନିଶ୍ଚିତ ଅର୍ଥ ଏଠି କିଛି ଦୁର୍ନୀତି, ତେଣୁ ଏହାର ତୁରନ୍ତ ଭିଜିଲାନ୍ସ ଇନକ୍ୱାରି ହେବା ଦରକାର। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଜାଲିଆତିକୁ ନେଇ କାହିଁକି ଚୁପ୍ ଜିଲ୍ଲାପାଳ? ଜଙ୍ଗଲ ଜମିକୁ କେମିତି ବେଆଇନ ଭାବେ ଟେକିଦେଲେ ତତ୍କାଳୀନ ତହସିଲଦାର? କେବଳ ତହସିଲଦାର ନା ଦୁର୍ନୀତିରେ ଆଉ ବଡ଼ବଡ଼ିଆଙ୍କ ସମ୍ପୃକ୍ତି? ତଦନ୍ତରେ ସତ ଖୋଲିବ ନା ମିଳିମିଶି ମାମଲାକୁ ଚାପିଦେବେ? ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।